ନମସ୍କାର, ଜୟ ଜଗନ୍ନାଥ। କିଛି ଜାଣିବା ଉଦ୍ଦେଶ୍ୟରେ ଏକ ନୂଆ ଷ୍ଟୋରି ସହିତ ମୁଁ ପ୍ରଣତି ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଆସନ୍ତୁ, ଗୋଟେ ଛୋଟ ଷ୍ଟୋରି ମୁଁ ଆପଣମାନଙ୍କୁ ଶୁଣାଉଛି। ମୋହନ ବୋଲି ଜଣେ ବ୍ୟକ୍ତି ଥିଲେ। ସେ ବହୁତ ଚିଡ଼ଚିଡ଼ା ଏବଂ ଗମ୍ଭୀର ସ୍ୱଭାବର ଥିଲେ। ତାଙ୍କର ଏହି ସ୍ୱଭାବ କାହାକୁ ଭଲ ଲାଗୁନଥିଲା। ତାଙ୍କ ସହିତ ଯିଏ କଥା ହେଉଥିଲେ କିମ୍ବା ସିଏ ଯାହା ସହିତ ମିଶୁଥିଲେ, କାହାକୁ କେତେବେଳେ ମିଠା କଥା ପଦେ କହୁନଥିଲେ। କିଏ ତାଙ୍କ ସହିତ କଥା ହେଲେ ସେ ଚିଡ଼ଚିଡ଼ା ହେଇକି କଥା ହେଉଥିଲେ, ଯେମିତି ଅନ୍ୟମାନଙ୍କୁ ଆଘାତ କଲା ଭଳିଆ କଥା ହେଉଥିଲେ। ତାଙ୍କର ଏହି ସ୍ୱଭାବ ଧୀରେ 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 ଲୋକମାନଙ୍କଠୁ ତାଙ୍କୁ ଦୂରେଇ ରଖୁଥିଲା। ଲୋକମାନେ ବି ତାଙ୍କ ସହିତ ମିଶିବାକୁ ଇଚ୍ଛା ପ୍ରକାଶ କରୁନଥିଲେ। କିଛି ଦିନ ଗଲା ପରେ ତାଙ୍କର ଦେହ ଅସୁସ୍ଥ ହେଲା। ସେ କିଛି ଦିନ ଅସୁସ୍ଥତା ରହିଲା ପରେ ଭଗବାନଙ୍କୁ ଡାକିଲେ, ପ୍ରଭୁ, ମୋତେ ଜଲ୍ଦି ଠିକ୍ କରିଦିଅନ୍ତୁ ବୋଲି। ଏମିତି କିଛି ଦିନ ଗଲା ପରେ ଯେତେବେଳେ ଦେଖିଲେ ଭଗବାନଙ୍କୁ ଡାକୁଛନ୍ତି, ଭଗବାନ ତାଙ୍କର ଗୁହାରି ଜମା ଶୁଣୁନାହାନ୍ତି, ହଠାତ୍ ଦିନେ ସେ ଭଗବାନଙ୍କ ପାଖରେ ଯାଇକି ଫଟୋକୁ ଧରିକି, ପ୍ରଭୁ, ମୁଁ ତୁମର କି ଭୁଲ କରିଛି, କାହିଁକି ଏତେ ଦଣ୍ଡ ଦେଉଛନ୍ତି? ମୁଁ ଶୁଣିଛି ଯେ ଲୋକମାନେ କହନ୍ତି, ଭଗବାନ ଯାହା ଉପରେ ଖୁସି ଥାଆନ୍ତି, ସେ ଯେଉଁ ସିଏ ଭଲରେ ଥାଆନ୍ତି। ତ ମୁଁ କ'ଣ କରିବି ଯେ ଆପଣ ମୋ ଉପରେ ଖୁସି ହୋଇ ରହିପାରିବେ, ଯାହାଫଳରେ ମୁଁ ଭଲ ହୋଇପାରିବି? ଏଇ କଥା ଶୁଣିକି ଭଗବାନ ତାଙ୍କୁ ଗୋଟେ ଶୂନ୍ୟରେ କିଛି ଲାଇନ୍ କହିଥିଲେ ଯେ, ଦେଖ, ତୁମେ ଖୁସି ମୋତେ କରିବାକୁ ଯଦି ଚାହୁଁଛ, ପ୍ରଥମ କଥା ହେଉଛି ମୁଁ ଖୁସି ହୋଇପାରିବି ଯଦି ତୁମେ ନିଜେ ଖୁସି ରହିପାରିବ ଏବଂ କିଛି ଲୋକଙ୍କର ଖୁସିର କାରଣ ହୋଇପାରିବ। ତେଣୁ ସେଇ ଜିନିଷଟା ସେ ଶୁଣିଲେ, ପ୍ରଭୁ, କ'ଣ ମୁଁ କଲେ ଲୋକମାନେ ଖୁସି ହୋଇପାରିବେ? ସେ କହିଲେ, ଆଜି ତୁମେ ଯାହା ଭୋଗୁଛ, ତାହା ତୁମେ ଅର୍ଜନ କରିଛ। ତୁମେ ଯାହା ବାଣ୍ଟିଛ, ତାହା ପାଇଛ। ଆମେ ଯେତେବେଳେ ଯାହା ଲୋକମାନଙ୍କୁ ଦିଏ, ତାର ବହୁତ ଗୁଣରେ ଆମକୁ ହିଁ ପ୍ରାପ୍ତ ହୁଏ। ତୁମେ ସବୁବେଳେ ତୁମ କଥାରେ ଲୋକମାନଙ୍କୁ ଆଘାତ କରିଛ, ତୁମ କଥା ଲୋକମାନଙ୍କୁ କଷ୍ଟ ଦେଇଛି। ତାର ପରିଣାମ ସ୍ୱରୂପ ତୁମେ ଆଜି ଏତିକି କଷ୍ଟ ପାଉଛ। ପ୍ରଥମେ ସେଇଟାକୁ ତୁମେ ପରିବର୍ତ୍ତନ କର। ତୁମେ ନିଜେ ଖୁସିରେ ରୁହ, ମିଠା କଥା କୁହ, ଲୋକମାନଙ୍କ ହୃଦୟରେ ଜାଗା ବନାଅ, ତ ତୁମେ ଖୁସିରେ ରହିପାରିବ। ଏଇ କଥା ଶୁଣି ସେଇ ଦିନଠୁ ସେ ଚେଷ୍ଟା କଲେ ଧୀରେ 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 ଖୁସିରେ ରହିବା ପାଇଁ, ଲୋକମାନଙ୍କୁ ମିଠା କଥା କହିବା ପାଇଁ, ଲୋକମାନଙ୍କ ହୃଦୟରେ ଟିକେ ଜାଗା ରଖିବା ପାଇଁ। ଧୀରେ ଧୀରେ ତାଙ୍କର ସ୍ୱଭାବ ପରିବର୍ତ୍ତନ ହେଲା। ଯେତେବେଳେ ତାଙ୍କର ସ୍ୱଭାବ ପରିବର୍ତ୍ତନ ହୋଇ ହୋଇ ଚାଲିଲା, ଲୋକମାନେ ତାଙ୍କୁ ଭଲ ପାଇବା ଆରମ୍ଭ କଲେ। ଧୀରେ ଧୀରେ ସେ ଖୁସିରେ ରହିଲେ ଆଉ ତାଙ୍କ ସେ ସୁସ୍ଥତା ଅନୁଭବ କଲେ। ଧୀରେ ଧୀରେ ତାଙ୍କର ଯାହା ବି ଶରୀର ଖରାପ ଥିଲା, ସେ ଭଲ ହୋଇପାରିଲା। ତେଣୁ ଏଇଠି କହିବା କଥା, ଯଦି ଆମେ ଯାହା ବାଣ୍ଟୁଛେ, ତାହା ଯଦି ଆମକୁ ବହୁତ ଗୁଣରେ ପ୍ରାପ୍ତ ହେଉଛି, ତାହେଲେ ଆମେ କାହିଁକି ଭଲ କଥା, ମିଠା କଥା କହିକି ଲୋକଙ୍କ ହୃଦୟରେ ଟିକେ ଜାଗା ବନେଇ ପାରିବାନି? ଆମେ ଏଇଟା ଦେଲେ ହିଁ ଆମେ ଏହା ପାଇବା। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଲୋକଙ୍କୁ କିଛି ମିଠା କଥା କହିପାରିବା। କାହାର ଧୈର୍ଯ୍ୟ ସମୟରେ ଆମେ ତାକୁ ସାହସ ଭରା କଥା ଦୁଇ ପଦ କହିପାରିବା, ତେବେ ଆମକୁ ତାହା ହିଁ ପ୍ରାପ୍ତ ହେବ। ରହୁଛି, ନମସ୍କାର।